ଗ୍ରାହକଙ୍କ ଚାଉଳ ଅଖାକୁ 25 ଟଙ୍କାରେ ବିକ୍ରି କରୁଛନ୍ତି ଢିଲନ୍। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ କଲ୍ୟାଣ ନିମନ୍ତେ ଅନେକ ଯୋଜନା କରିଛନ୍ତି। ସେହି ଯୋଜନା ଭିତରେ ଖାଉଟି କଲ୍ୟାଣ ଯୋଜନା ଅନ୍ୟତମ। ଏହି ଯୋଜନାରେ ବିଭିନ୍ନ ଗରିବ ଶ୍ରେଣୀ ପରିବାରମାନଙ୍କୁ ରାସନ କାର୍ଡ ଜରିଆରେ ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଦୁଃଖର କଥା, ଏହି ଯୋଜନା ତଳିଆ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରୁନି, କାରଣ ଡିଲରମାନେ ଲୋକମାନଙ୍କୁ ରାସନ ସାମଗ୍ରୀ ଦେଉଛନ୍ତି କିନ୍ତୁ ଗୋଟିଏ ଅଖା ପିଛା 25 ଟଙ୍କା ନେଇ ଗରିବକୁ ଠକୁଛନ୍ତି, ଫଳରେ ସାଧାରଣ ଲୋକେ ନିରାଶ ହେଉଛନ୍ତି। କିନ୍ତୁ ସରକାର ଏ ସମ୍ପର୍କରେ କିଛି ବି ଜାଣିପାରୁନାହାନ୍ତି, ଯାହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତର ଉଦ୍ୟାନ ଗ୍ରାମରେ। ଗାଁର ରାସନ ଡିଲର ସରୋଜ କୁମାର ମଣ୍ଡଳ 4 ମାସର ରାସନ ସାମଗ୍ରୀ ଦେଇ ଲୋକମାନଙ୍କଠୁ ବସ୍ତା ରଖି ବିକ୍ରି କରିଥିବାରୁ ଲୋକମାନେ ପଚାରିବାରୁ ଧମକ ଦେଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଗାଣ ଅଧିକାରୀ ଓ ଡିଲର ମିଳିମିଶି ସାଧାରଣ ଲୋକଙ୍କ ଟଙ୍କା ଚଳୁ କରୁନାହାନ୍ତି ତ? ତେବେ ଗରିବଙ୍କ ଚାଉଳ ଅଖା ବିକ୍ରି କରି ଶୋଷଣ କରୁଥିବା ଡିଲରଙ୍କ ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଚାଉଳ ନେବା ପାଇଁ ଆମେ ଡିଲରକୁ ଆସିଛନ୍ତି, ସେ ଡିଲର ଶ୍ରୀ ବାବୁ ଆମ ସରୋଜ ମଣ୍ଡଳ, ସେ ଆମ ପାଖରୁ 25 ଟଙ୍କା ରଖୁଛନ୍ତି ବସ୍ତା ପାଇଁ। ସରକାର ଆମକୁ ଚାଉଳ ଦଉଛନ୍ତି ମାଗଣାରେ, ଗୋଟିଏ ଟଙ୍କାର ଚାଉଳ ସେ ରଖୁଛନ୍ତି ଯେ 25 ଟଙ୍କା ବସ୍ତା ବାବଦରେ ମତେ ଦିଅ। ଚାଉଳ ଡିଲରରେ ଆଣିବା ପାଇଁ ଆସିଲେ ଅଖା ବାବଦରେ ଆମର ପଇସା ନେଉଛନ୍ତି, ଏବଂ ସେ ପଇସା କଥା ପଚାରିବ ପୁରା କଥା ସେ କହିଲା ଆମର ଉପରୁ ଅର୍ଡର ଅଛି, ଆଉ ଏମଆଇକୁ ଫୋନ କରିବାରୁ ଏମଆଇ କହିଲା ଆମେ ତ ସେଇ ଅର୍ଡର ଦେଉନୁ ଯେ ଗ୍ରାହକ ସେମାନେ ତ ବୁରା ହଉଛି ଚାଉଳ ନେଇଯିବେ। ଆଉ ୟାକୁ ପଚାରୁ ଆମର ଡିଲର ସେ ଯେଉଁ ଅଛନ୍ତି ସରୋଜ କୁମାର ମଣ୍ଡଳ, ତାକୁ ପଚାରୁ ସେମାନେ କହୁଛନ୍ତି ଯେ ଆମେ ନେବୁ ପଇସା, ଜବରଦସ୍ତି ସେ ପଇସା ନେଉଛନ୍ତି, ଧମକି ମଧ୍ୟ ଦେଉଛନ୍ତି, ଅଖା ପଇସା ଦେଇକି ସେମାନେ କିଣିକି ନେଉଛନ୍ତି। ପ୍ରଭଞ୍ଜନ ଦାସ, ଏ ଦେବୀ ପ୍ରସାଦ ଦାସ ଏମଆଇ ଥିଲେ ସେତେବେଳେ, ସେ କହିଥିଲେ ସମସ୍ତେ ଜାଣିଛନ୍ତି। ଦେବୀ ପ୍ରସାଦ ଦାସ ତ ବର୍ତ୍ତମାନ ଚେଞ୍ଜ ହେଇଛନ୍ତି, ଯୋଉ ମ୍ୟାଡାମ ସେଇ ଇଏରେ ଚାଲିଛି ଆଉ କଣ, ସେଇ ଇଏରେ ଚାଲିଛି ଆଉ କଣ। ଲୋକମାନଙ୍କର ଅଭିଯୋଗ ଯେ 50 କିଲୋ ଚାଉଳ ଯେମାନେ ପାଉଛନ୍ତି ସେମାନଙ୍କ ଠୁ 25 ଟଙ୍କାରେ ନେଉଛନ୍ତି ଅଖା ବାବଦରେ, ସେ ବାବଦରେ ମୁଁ ପଚାରିଲି, ସେଇ ବାବଦରେ କୁହନ୍ତୁ କଣ କହିବି, ସେ ବାବଦରେ 25 ଟଙ୍କା କଣ ପାଇଁ ନେଉଛନ୍ତି, କିଏ କହିଛନ୍ତି, ଆଉ କହିଲି ବା ସେବେଠାରୁ ପ୍ରଚଳନ ଥିଲା ସେଇଥିପାଇଁ ନିଆ ହଉଛି ଆଉ। ଦେବୀ ପ୍ରସାଦ ଦାସ ପିରିୟଡ କହିଲା ତମେ ଅଖା ଓଜନ କରିକି ଚାଉଳ ଦେଇଦବ, ଅଖା ପଇସା ତମେ ନେଇଯିବ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।